ମାନେ ଡେରି ହେଇନଥାନ୍ତା, ମୁଁ ଟିକେ ଲିପଷ୍ଟିକଟା ପାଉନଥିଲି, ସେଥିପାଇଁ ମୋର ଟିକେ ଡେରି ହେଇଗଲା। ଏଇ ପାଇଁ ମୋତେ ଡାକିଲାଣି। ଇଏ ନାନୀ, ଭୋଗଟା କୋଉଠି ରଖୁନ? ଭୋଗ ରଖି, ଭୋଗଟାରେ ନାଁ ଲେଖା ହେଇଛି ତ? ନା, ଏମିତି କଣ 400 ପିଲା ଆଇଛି, ନାଁ ଲେଖା ହେଇଛି ଦେଖୁନ ତମ ଏଇ, ମନରେ। ମୋର ମନେ ହେଲା, ଖୁଦୁରୁକୁଣୀଙ୍କ ସହିତ ଗୋଟେ ସେଲ୍ଫି। କଣ? ଆସ ଆସ, ଏପଟକୁ ଆସ, ଏପଟକୁ ଆସ। ହଁ ହଁ, ତମ ହିଟ୍ ବୋଲି ଆଉ କହିବାକୁ ଅଛି? ହଁ। ଲେଖା ହେଇଛି। ଦେଖୁନୁ। ପଢ। ପଢିପାରୁନୁ? ଦେ, ମତେ ଦେ। ବନ୍ଦଇ, ବନ୍ଦଇ ଦେବ ଦାଦା ନାଁ ଲେଖା ହେଇଛି। କା ନା? ଦେବ, ବନ୍ଦଇ ଦେବ। ଭଗବାନେ। ଭଗବାନ, ଯାଉ ଆମ ଗାଁ ଲୋକ ଜଣଙ୍କର ନାଁ ଲେଖା ହେଇଛି। ଆଉ ତୁ ତୁ ନେଲୁ, ପଢିଲୁ। ତମକୁ ମରଣ ହଉନି ଯା। ରମ ବଡ ବୋଉ, କାହିଁ ସବୁବେଳେ କଚ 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 କଚ? ଏଇଟା କଣ ଓଡିଆରେ ଲେଖା ହେଇଛି? ଖ ଖ ଖ ଦ ଦ। ହିନ୍ଦୀ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଦଶମରେ ହିନ୍ଦୀ ନେଇଥିଲି। ହଁ, ମୋରି। ଇଏ ନାନୀ। ହଁ। ଇଏ କଣ ଏତେ ଛୋଟ? ଟିକେ ବଡ ଅକ୍ଷର ହେଇଥିଲେ ହେଇଥାନ୍ତା। ମତେ 40 ହେଇଗଲା। ତୋର ଘରେ କହିଛନ୍ତି ଏ କଥା? 40 ବର୍ଷ ହେଇଗଲା ଆମ ବେଳକୁ।